ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଆମେ ବନେଇବା ଟକ୍ ଡାଲି। ଏ ଡାଲି ପଛର ଗୋଟେ ବଡ଼ କାହାଣୀ ଅଛି ଆଜ୍ଞା। ମୁଁ ଯେତେବେଳେ ବାହା ହେଇଥିଲି, ମୋ ବୟସ ହେଇଥିଲା ମାତ୍ର 22 ବର୍ଷ। ସେତେବେଳେ ମୋ ଶାଶୁ ମୋତେ ଏଇ ଡାଲି ଶିଖେଇଥିଲେ। ମୋ ଶ୍ୱଶୁର ଚାକିରି କରୁଥିଲେ କଲିକତାରେ। ତ ଏ ଡାଲିଟା ହେଉଛି ବଙ୍ଗାଳୀମାନଙ୍କର ଡାଲି। କିନ୍ତୁ ବିଶ୍ୱାସ କରନ୍ତୁ, ଏତେ ସୁଆଦିଆ ଏ ଡାଲିଟା, ଖାଲି ଭାତ, ଡାଲି, ଆଳୁ ଚଖାରେ ଆପଣଙ୍କ ପେଟ ପୁରିଯିବ। ଆଉ ଏବେ ଯେଉଁ ଗରମ ଓଡ଼ିଶାରେ ପଡ଼ିଛି, ତାକୁ ତ ଏଇ କଞ୍ଚା ଆମ୍ବ ହିଁ ଖାଲି କାଟିପାରିବ। ତାହେଲେ ଏଇଟା ଥରେ ମୋ କଥାରେ ନିଶ୍ଚିନ୍ତ ବନେଇବେ। ବନେଇବାଟା ବହୁତ ସହଜ। ଡାଲି ଯେମିତି ହଳଦୀ ଲୁଣରେ ସିଝା ହୁଏ, ସେମିତି ସିଝା ହେଇଯିବ। କିଛି ସମୟ ସିଝିଲା ପରେ କଞ୍ଚା ଆମ୍ବ ଦେଇଦେବେ। ତାପରେ ସୋରିଷ, କଞ୍ଚା ଲଙ୍କା, ପିଆଜ, ଯେମିତି ଆମର ଡାଲି ଛୁଙ୍କ ହୁଏ, ଛୁଙ୍କ ହେବ। କିନ୍ତୁ ଏଥିରେ ଟିକେ ସିକ୍ରେଟ୍ ଜିନିଷ ଅଛି। ଅଳ୍ପ ଟିକେ ଚିନି ଦେବେ ଏଥିରେ। ଚିନି ହିଁ ଏ ଡାଲିର ପ୍ରକୃତ ସ୍ୱାଦଟାକୁ ଆଣେ। ଟିକେ ଖଟା, ଟିକେ ମିଠା, ଟିକେ ରାଗ, ବହୁତ ଟେଷ୍ଟି ଏ ଡାଲିଟା। ମୋ କଥାରେ ଥରେ ବନେଇବେ ପ୍ଲିଜ୍। ଆଉ ମୋ ଚ୍ୟାନେଲଟା ନୂଆ, ଟିକେ ସବସ୍କ୍ରାଇବ୍ କରିଦେଇଯିବେ। ତାହେଲେ ମୋତେ ନୂଆ ଭିଡ଼ିଓ ବନେଇବାକୁ କେମିତି ଆଗ୍ରହ ହେବ? ଆଚ୍ଛା।